ପାଖେ ସେ ସ୍କିଲ୍ ରହିଛି। ଆଖିରେ ପଟି ବାନ୍ଧି ମଧ୍ୟ ସାଇକେଲ ଚଲେଇପାରନ୍ତି। ସେ ସ୍କିଲ୍ରେ ଆଉ ଗୋଟେ ମଧ୍ୟ ସ୍କିଲ୍ ମୁଁ ଯୋଡ଼ି ଦେଉଛି, ସେ ହେଉଛି ଆଖିରେ ପଟି ବାନ୍ଧି ସେ ମଧ୍ୟ ଡ୍ରଇଂ ବି କରିପାରନ୍ତି। ଦର୍ଶକ ବନ୍ଧୁମାନେ ଦେଖିଲେ ଯେ ଇଏ ହେଉଛି ଫଟୋ, ଆପଣ କହିବେ କିଛି କ'ଣ? ଏ ଜଗନ୍ନାଥଙ୍କ ଫଟୋ ସାଇଡ୍ ଭ୍ୟୁଟା, ଯେଉଁଥିରେ କି ଜଗନ୍ନାଥଙ୍କର ମାନେ ବେଶ ଯେଉଁ ଅଛି ସେଇଟା ଗ୍ରୀନ୍ କଲର୍ ଅଛି। ଦେଖନ୍ତୁ ବିସ୍ମୟ ବାଳିକା ଆଜି ରାତି 9:30।